ଭାରତୀୟ ମଜଦୁର ସଂଘ ସଂଲଗ୍ନ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ସଭାପତି ଜିଲ୍ଲା ଶାଖା ପକ୍ଷରୁ ପାରଳା ଖେମୁଣ୍ଡିଠାରେ ସାତ ଦଫା ଦାବି ପୂରଣ ନେଇ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଇବା ସହ ବିକ୍ଷୋଭ ପ୍ରଦର୍ଶନ ଓ ଜେଲ୍ ଭରୋ ଆନ୍ଦୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଶାକର୍ମୀମାନଙ୍କ ଦୀର୍ଘଦିନ ହେଲାଣି ସେମାନଙ୍କ ବିଭିନ୍ନ ନ୍ୟାର୍ଯ୍ୟ ତଥା ମୌଳିକ ଦାବିଗୁଡ଼ିକ ପୂରଣ ହୋଇନଥିବା ଯୋଗୁଁ ସେହି ଦାବିଗୁଡ଼ିକୁ ପୁନଃ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ କୁମାର ନାୟକଙ୍କୁ ସାତ ଦଫା ଦାବି ସମ୍ମିଳିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ପାଦକ ଶ୍ରୀ ସୁଜିତ ପ୍ରଧାନ ଏବଂ ଆଶାକର୍ମୀ ସଂଘର ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ସମୀକ୍ଷା କମାଙ୍ଗ ଓ ସମ୍ପାଦିକା ଶ୍ରୀମତୀ ବିଷ୍ଣୁ ବିହାରୀଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ସଂଖ୍ୟାରେ ଆଶାକର୍ମୀ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପରିସରରୁ ଏକ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନଙ୍କ ସାତ ଦଫା ନ୍ୟାର୍ଯ୍ୟ ଦାବିଗୁଡ଼ିକ ଉପରେ ବିକ୍ଷୋଭ ସଭା ମାଧ୍ୟମରେ ଦୋହରାଇବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ସେହି ସାତ ଦଫା ଦାବିଗୁଡ଼ିକ ହେଲା ଯଥା: ଏକ, ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ ଓ ଆଶାକର୍ମୀମାନଙ୍କୁ ସ୍ଥାୟୀ କର୍ମଚାରୀ ରୂପେ ଘୋଷଣା କରାଯାଉ। ଦୁଇ, ଆଶାକର୍ମୀମାନଙ୍କୁ ସର୍ବନିମ୍ନ 18,000 ଟଙ୍କା ମାସିକ ବେତନ ଦିଆଯାଉ। ତିନି, ସାମାଜିକ ସୁରକ୍ଷା ଅନ୍ତର୍ଗତ ଗ୍ରାଚ୍ୟୁଟି ଇପିଏଫ୍ ଓ ଇଏସ୍ଆଇସି ଲାଗୁ କରାଯାଉ। ଚାରି, ଅବସର ଗ୍ରହଣ କରୁଥିବା ଆଶାକର୍ମୀମାନଙ୍କୁ 5,00,000 ଟଙ୍କା ସହାୟତା ରାଶି ଓ ମାସିକ 5,000 ଟଙ୍କା ପେନ୍ସନ୍ ଦିଆଯାଉ। ପାଞ୍ଚ, ଯୋଗ୍ୟ ଆଶାକର୍ମୀଙ୍କୁ ଏଏନ୍ଏମ୍ ପଦବୀକୁ ପଦୋନ୍ନତି ଦିଆଯାଉ। ଛଅ, ଆକସ୍ମିକ ମୃତ୍ୟୁରେ 10,00,000 ଟଙ୍କା ସହାୟତା ରାଶି ସହ ପରିବାରରୁ ଜଣଙ୍କୁ ନିଯୁକ୍ତି ଦିଆଯାଉ। ସାତ, କୋଭିଡ୍-19ରେ ମୃତ୍ୟୁବରଣ କରିଥିବା ଆଶାକର୍ମୀଙ୍କୁ ସରକାର ଘୋଷଣା କରିଥିବା 50,00,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉ ପ୍ରଭୃତି ଦାବିଗୁଡ଼ିକ ଅନ୍ତର୍ଭୁକ୍ତ। ଆମର ସାତ ଦାବି ଅଛନ୍ତି। ଆମ ସାତ ଦାବିରେ ଆମକୁ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରନ୍ତୁ, ଆମକୁ ମାସିକ 18,000 ବେତନ ଦିଅନ୍ତୁ, ଏନ୍ଏମ୍ ହିସାବରେ ଆମକୁ ଯୋଗ୍ୟତା ଏନ୍ଏମ୍ ନିଯୁକ୍ତି ଦିଅନ୍ତୁ, ମୃତ୍ୟୁକାଳୀନ ସମୟରେ ଆମକୁ 5,00,000 ଟଙ୍କା ଦିଅନ୍ତୁ, ତାର ଭିତରେ ଆମକୁ ଭତ୍ତା ହିସାବରେ 5,000 ଟଙ୍କା ଦିଅନ୍ତୁ, ସରକାରୀ କାମରେ ମାନ୍ୟତା ଦିଅନ୍ତୁ। ଯଦି ଦାବି ପୂରଣ ନ ହେଲା ଆମେ ଆଗାମୀ ଦିନରେ ଲଡ଼ାଇ ହେବ, ସାରା ଓଡ଼ିଶାରେ ନିଆଁ ଜଳିବ, ଜଳାଞ୍ଜଳି ଦେଇକି ଆମେ ରାସ୍ତାରେ ଠିଆ ହେବୁ, ରାଜରାସ୍ତାରେ ଠିଆ ହୋଇକି ରହିବୁ। ଆଉ ବର୍ତ୍ତମାନ ଆମେ ବି ଏ କାମ ଆନ୍ଦୋଳନ କରିବା ଆମେ ସାହି ନଥିଲୁ, ଆଜି 15 ଦିନ 16 ଦିନ ଆମେ ଆନ୍ଦୋଳନ କରିକି ଆମ ଗଜପତିରେ 2 ମା ଆଉ 5-6 ଶିଶୁର ମୃତ୍ୟୁ ହେଉଛନ୍ତି, ତାକୁ ଦେଖିକି ଆମର ଆଖିର ଲୁହ ପଡ଼ୁଛନ୍ତି। କିନ୍ତୁ ଆଜି ଆମେ ନବୀନ ସରକାର ମୋଦି ସରକାର କେଉଁଠି ଅଛନ୍ତି, ଶୋଇପଡ଼ୁଛନ୍ତି, ଆମର କଥା ଶୁଣୁନାହାନ୍ତି। ସରକାରକୁ ମୁଁ ଗୁହାରି କରିବି, ଆମର ନିବେଦନ ନିଶ୍ଚୟ ମାନିବେ, ଯଦି ନ ମାନିବେ ଆଗାମୀ ଦିନରେ 20 ତାରିଖରେ ଆମେ ରାଜ୍ୟକୁ ଯାଇକି ନବୀନ ନିବାସରେ ଘେରାଉ କରିବୁ। ସରକାର ଆମ ଦାବି କ'ଣ ପାଇଁ ଏବେ ପର୍ଯ୍ୟନ୍ତ ମାନୁନାହାନ୍ତି? ସରକାର ଯଦି ମାନିବେନି ଆମେ ଏହିପରି ଭାବରେ ଧାରଣା କରିବୁ, ଆଗାମୀ ଦିନରେ ଆମେ ଭୁବନେଶ୍ୱର ରାଜଧାନୀରେ ଆମେ ଯାଇ ଜେଲ୍ ଘରେ ଆନ୍ଦୋଳନ କରିବୁ। ସରକାର ମାତୃ ମୃତ୍ୟୁ ହାର ଶିଶୁ ମୃତ୍ୟୁ ହାର ଯେପରି ଭାବରେ ବଢ଼ି ଚାଲିଛି, ତାର ଦାୟୀ ହେବ କିଏ? ଏହି ସରକାର ତାର ଦାୟୀ ହେବ। ଆମର ଆଜିକି 15 ଦିନ ହେଲାଣି ଧାରଣାରେ ବସି ଆସିଛୁ। ଆମର 7 ଗୋଟି ଦାବି ରହିଛି। ପ୍ରଥମ ଦାବି ହେଲା ଆମକୁ ମାସିକ 18,000 ଟଙ୍କା ବେତନ ଦେବେ, ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଅନ୍ତୁ, ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ, ଆଶାମାନେ ଯେଉଁ କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ ମୃତ୍ୟୁବରଣର ସହାୟତା ରାଶି 5,00,000 ଟଙ୍କା ଦେବେ, ଅବସରକାଳୀନ ରାଶି 5,000 ଟଙ୍କା ପ୍ରଦାନ କରିବେ, ସ୍ୱାସ୍ଥ୍ୟ କେନ୍ଦ୍ର ଓ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶାଗୃହ ନିର୍ମାଣ କରିବେ, ଆଶାମାନଙ୍କର ଯେଉଁ କୋଭିଡ୍ ସମୟରେ ଯେଉଁମାନେ କରୋନା ଯୁଦ୍ଧ ଭାବରେ ଥିଲେ ସେମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ ଯଥାଶୀଘ୍ର ସେମାନଙ୍କର ସରକାର ଯେଉଁ ରାଶି ଘୋଷଣା କରିଥିଲେ ସେ ରାଶି ପ୍ରଦାନ କରାଯାଉ। ଯଦି ଆମର ଦାବି ପୂରଣ ନ ହେଲେ ଏହି ଆନ୍ଦୋଳନ ଆଗାମୀ ଦିନ ପାଇଁ ଜାରି ରହିବ। ଆମେ ରାଜରାସ୍ତାରେ ନିଆଁ ଜଳିବ, ଆଉ ଏପରି ଭାବରେ ଜୋରଦାର ଆମେ ଜବାବ ଦେବୁ ସରକାରଙ୍କୁ। ଯଦି ସରକାର ଯଦି ଆମର ଦାବି ମାନୁନାହାନ୍ତି ତାହେଲେ ବିଏମ୍ଏସ୍ ଆମର ଜବାବ ଦେବ। ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।